କଟକରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପ୍ରଥମେ କଟକ ଚଣ୍ଡୀଙ୍କ ଦର୍ଶନ ପରେ ମୁଣ୍ଡୁଳିଠାରେ ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚଣ୍ଡୀ ମନ୍ଦିରରେ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ଶୁଷ୍କ ମହାନଦୀକୁ ବଞ୍ଚାଇ ରଖିବା ପାଇଁ କଟକବାସୀ ତଥା ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କଟକ ଗସ୍ତ ପୁଣି ଥରେ ସମସ୍ତଙ୍କ ମନରେ ଆଶାର କିରଣ ଭରିଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ ପରେ ମହାନଦୀ ଶୁଖିଲା ପଡ଼ିଛି, ଯାହାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ତେଜିବାରେ ଲାଗିଥିଲା। ଏହାପରେ ଏଥିରେ ଗ୍ରୀନ୍ ଟ୍ରିବ୍ୟୁନାଲ ହସ୍ତକ୍ଷେପ କରିବା ସହ ପାଣି ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଛତିଶଗଡ଼ ଅଣଦେଖା କରିଆସିଥିଲା। ତେବେ ବର୍ତ୍ତମାନ ମହାନଦୀର ସ୍ଥିତି କ'ଣ ରହିଛି ତାର ଅନୁଧ୍ୟାନ ପାଇଁ ଟିମ୍ କଟକ ଗସ୍ତରେ ଆସିଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ।